पारला खेमुंटी एसएफ सौम्यरंजन महापात्र मृत्यु मामलें क्राइमब्रांच माराथन जेरा पुणि थे डीएफओ संग्राम किशोरी बेहरा को जेरा कर क्राइमब्रांच मृत्युकालीन जमानबंदी लिखा बेलर एक भिडियो भाइराल होता जो डाक्तर लिखुता बेले सेठे उपस्थित थे डीएफओ संग्राम किशोरी बेहरा से ही प्रसंग आज पुणी डीएफओ को जेरा कर क्राइमब्रांच बार तारीख राति डीएफओ संग्राम किशोरी बेहरा मेडिकल करुते कौन मृत्युकालीन जमानबंदी समय डाक्तरों मिसी से कौन करुले एने पचराउचरा कर क्राइमब्रांच सेपटे जिलापा घटना दिन उपस्थित थिबा बेले जोगवाणी बयान पर केवड़े उभान हो जाते जिलापा एमतीक गणशिक्षा मंत्री गस्त बेले होता बैठक में जिलापा को देखा मिल ना एसएफ सौम्यरंजन महापात्र बापा जो सब अभियोग करते से दिग्वे तदंत कर क्राइमब्रांच टीम पूर्व गत छ दिन मध्य दस रु ऊर्ध लोक जेरा कर सारी क्राइमब्रांच दुई डाक्तर मेडिकल एडीएम दुई एसएफ को सह जोगवाली माली वन विभाग कर्मचारी को जेरा कर क्राइमब्रांच जो मृत्युकाल जमानबंदी क्या कहते जो भिड क्या कहते सी भी एडमिट कले से गोटे एसी फिटिंग घरे से बसी मेडिकल से डॉक्टर मैंने जावास करुते समथिंग लिखुते बट व्हाट दे वर राइटिंग इट डजंट नो आउर से इनसीडेंट कमी घटी से भी स्पॉट को जाते कि ना एवरीथिंग जहाँ प्रोसीडिंग जहाँ केस ऑल्सो डिनाइड दैट निश्चय जहाँ आसी पारे नहीं तदंत कर जो आलिगेसन ना पूरी थी तेज क्वेश्चन करागला कि डिनाइड दर चार्ज अबाउट रिलेशन विद्या भारती एंड ऑल्सो डिनाइड दर चार्ज दैट रात पठाते ये सब क्या करुते डिनाइ कर विद्या भारती खूब शीघ्र पचार कौ फोटो क्या आप कहते हैं ढाल सौम्य से फोटो मोर हस्तगत हो देख बर्तमान इनिशियल स्टेज चली जानते स्टेशन पर पारलाखेमुंड डायरेक्ट आसती पारलाखेमुंड जो मैंने इनवल्व थे जो मैंने सन्देह आम कलु आम समस्त पचराउचर करुँ मुख्य साक्षी आप जहाँ विद्याभारती कहते हैं पचराउचरा कराएनि पचराउचरा कलापर घर लोक पचराउचरा कला सत्य सत्य ए बाबदर अधिक सूचना पर आम सहित जितेन्द्र बारिक गजपति रिपोर्टर जोड़े रही जितेन्द्र वर्तमान डीएफओ को जेरा करते घंटा धरी जेरा करा क्राइमब्रांच पाखे कौन अधिक सुराग लगला देखो माधुरी मुझे सूचना देवा चाहिए डीएफओ को जेरा सरी वर्तमान तीन साढ़े तीन घंटू अधिक समय जेरा कर सारी क्राइमब्रांचर चारजिया टीम डीएफओ को जो डीएफओ संग्राम केशरी बेहरा घन घन कर प्रश्न पचार जो प्रश्न एसी रूम बस जहाँ सूत्र आम सूचना पाइल झाल फुटुला बारंबार पा मगुले पीवापी बारंबार परिश्रा जावा बाहन आल देखा क्राइमब्रांच जो जो प्रश्न पचार डीएफओ तार उत्तर पारिना जो प्रश्नर उत्तर दे डीएफओ ताको आम डीएफओं प्रतिक्रिया नहीं से मो इच्छा मुझे एपरी राजत्व भाव में उत्तर देखते जो उत्तर मध्यम जहाँ स्पष्ट अनुभव जे जो प्रकार उत्तर देखते संपुक्त निश्चय भाव अच्छी जो दिन मृत्युकालीन जमानबंदी पारखंड मेडिकल लिखा जाता से दिन सेठे उपस्थित थे जो वीडियो वायरल होती दुई दुईट डॉक्टर एवं तहसीलदार उपस्थित थे किंतु डीएफओ सामने मृत्युकालीन जमानबंदी लिखा जाता किंतु ए विषय पचारे मुझे विषय में किसी जाणी ना कही डीएफओ
କହିଛନ୍ତି କିନ୍ତୁ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ତାକୁ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ ସେ ସମସ୍ତ ଦିଗ ଦେଇ ପ୍ରଶ୍ନ ପଚରାଯାଇଛି ଡିଏଫ୍ଙ୍କୁ କିଛିଟା ପ୍ରଶ୍ନର ଉତ୍ତର ଦେଇଛନ୍ତି ଆଉ କିଛିଟା ଦେଇପାରିନାହାନ୍ତି ତ ଆଉ କିଛି ଜାଣିନାହାନ୍ତି ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକ ଯେଉଁପରି ଭାବରେ ଅଭିଯୋଗ କରିଥିଲେ ଡିଏଫ୍ ଏବଂ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ବିଷୟରେ ଡିଏଫ୍ ତାକୁ ପୁରାପୁରି ଖଣ୍ଡନ କରିଛନ୍ତି ସେ କିଛି ଜାଣିନାହାନ୍ତି କହିଛନ୍ତି କିନ୍ତୁ ଗୋଟିଏ ପ୍ରଶ୍ନ ସ୍ପଷ୍ଟ ହେଉଛି ଦେଖନ୍ତୁ ମାଧୁରୀ ପୂର୍ବରୁ ମଧ୍ୟ ଲଗାତାର ଭାବରେ ଆମେ ଏହି ଖବର ଉପରେ ପ୍ରସାରଣ କରୁଛୁ ବିଦ୍ୟାଭାରତୀ ପଣ୍ଡାକୁ ପୋଲିସ ପାଳଖିନୀ ପୋଲିସ ଯିଏ ଆୟ ଥିଲେ ଦୁଇ ଦୁଇ ଥର ମଧ୍ୟ ଜେରା କରିସାରିଛନ୍ତି କିନ୍ତୁ କୌଣସି ମଧ୍ୟ ଦସ୍ତାବେଜ କି କୌଣସି ହାତରେ କି ସାକ୍ଷୀ ମଧ୍ୟ କିଛି ମଧ୍ୟ ତଥ୍ୟ ଲାଗିନଥିଲା ପାଳଖିଣୀ ଭାବେ କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରୁଛନ୍ତି ବା ତାଙ୍କୁ ଜେରା ପରେ ସେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ମୁଁ କହିପାରିବି ନାହିଁ ସେଟା ମୋ ଇଚ୍ଛା ଏଭଳି ଚୁକ୍ତି ପାରିବା କୋଉଠି ନା କୋଉଠି କିଛି ଭିନ୍ନ ଆଡ଼କୁ ଦର୍ଶାଉ ନାହିଁ କି ଦେଖନ୍ତୁ ମାଧୁରୀ ପୂର୍ବରୁ ମଧ୍ୟ ଆମେ ଯେଉଁ ସମୟରେ ପୋଲିସ ତାଙ୍କୁ ଜେରା ପାଇଁ ଡାକିଥିଲେ ଜେରା ପାଇଁ ସେମାନଙ୍କ ଘରକୁ ଯାଇଥିଲା 302 ପରି ସଙ୍ଗୀନ ଦଫା ଲାଗିବା ପରେ ମଧ୍ୟ ଡିଏଫ୍ଓ କାର୍ଯ୍ୟାଳୟକୁ ଯାଇକି ପୋଲିସ ଯାଇ ଜେରା କରିଥିଲା କିନ୍ତୁ କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ଜେରା କରିବା ପାଇଁ ପୋଲିସର ଗେଷ୍ଟ ହାଉସ୍କୁ ଡାକିଛି କିନ୍ତୁ ସେହି ସମୟରେ ଡିଏଫ୍ଓ କିଛି ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ ତାଙ୍କୁ ଗୋଟେ ସୁରକ୍ଷା କବଳ କରି ନିଆଯାଇଥିଲା ତାଙ୍କର ବନ ବିଭାଗର କିଛି କର୍ମଚାରୀମାନେ ମିଶି ତାକୁ ସୁରକ୍ଷା ବଳରେ ନେଇଥିଲେ ତାଙ୍କ କାର୍ଯ୍ୟାଳୟକୁ ପୁଣି ଜେରା ସରିବା ପରେ ଯେହେତୁ ତାଙ୍କ ନାଁରେ 302 ଭଳି ସଙ୍କୀର୍ଣ୍ଣ ଦଫା ଲାଗିଛି ଏତେ ସୁରକ୍ଷା କେଉଁ ଆଡୁ ତାଙ୍କୁ ମିଳୁଛି ଦେଖନ୍ତୁ ଗୋଟିଏ ପଟେ କହିବା ଯଦି ପୋଲିସ ଉପରେ ବଡ଼ ବଡ଼ିଆ ବାବୁମାନଙ୍କ ଚାପ ଅଛି ଯେଉଁଥିପାଇଁ ପୋଲିସ ମଧ୍ୟ ଡିଏଫ୍ଙ୍କୁ ସୁରକ୍ଷା ଦେବା ପାଇଁ କିଛି ଚେଷ୍ଟା କରୁଛି କିନ୍ତୁ ଆଜି ମଧ୍ୟ ଚେଷ୍ଟା କରୁଥିଲେ କିନ୍ତୁ ବାଧ୍ୟ ହୋଇ ଆମେ ଫାଟକ ସାମ୍ନାରେ ଜଗି ରହିଥିଲୁ ଯେଉଁଥିପାଇଁ ଖସି ଯାଇପାରିନଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହୋଇଥିଲେ ସେ ତାଙ୍କ ପ୍ରତିକ୍ରିୟାରେ ଯାହା ଦେଇଛନ୍ତି ଅଗଣିତ ଦର୍ଶକ ମଧ୍ୟ ଶୁଣିଛନ୍ତି ଯେ ତାଙ୍କ ସ୍ୱଇଚ୍ଛା ମୋ ଇଚ୍ଛା ହେଲେ ଦେବି ନହେଲେ ନାହିଁ ଏପରି ପ୍ରତିକ୍ରିୟା ସାଧାରଣରେ ବେଶ୍ ଚର୍ଚ୍ଚା ଚାଲିଛି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଡିଏଫ୍ଓ ସେଦିନ ରାତିରେ ଯାଇଥିଲେ କ'ଣ ପାଇଁ ଏବଂ ମେଡିକାଲରେ ମୃତ୍ୟୁକାରଣ ଜମାନବନ୍ଦୀ ଯେଉଁ ସମୟ ଲେଖାଯାଉଥିଲା ଡିଏଫ୍ଓ ତାଙ୍କ ପ୍ରତିକ୍ରିୟା କ'ଣ ପାଇଁ ଦେଉନାହାନ୍ତି ସେଦିନ ଜାଣିଶୁଣି ବସିଥିଲେ ନା ନିଜେ ସୁକଳ୍ପିତ ହତ୍ୟାକାଣ୍ଡ ଏହା ସ୍ପଷ୍ଟ ଅନୁମୟ ହେଉଥିଲା ସେହି ଭିଡ଼ିଓରୁ କିନ୍ତୁ ଡିଏଫ୍ଓ ପ୍ରତିକ୍ରିୟା ନଦେବା ଯୋଗୁଁ ଏହା ସନ୍ଦେହ ଘରକୁ ଆହୁରି ଠେଲି ହୋଇଯାଉଛି ମାଧୁରୀ କିନ୍ତୁ ଡିଏଫ୍ଓ କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି ଆଉ ଯେଉଁ ବି ପ୍ରତିକ୍ରିୟା ଦେଲେ ଯେ ମୁଁ କହିପାରିବି ନାହିଁ ସେଟା ମୋ ଇଚ୍ଛା ବିରୋଧରେ ମୁଁ କରିପାରିବି ନାହିଁ ଏକଥା କହୁଛନ୍ତି କିନ୍ତୁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ହୋଇଛି 302 ଭଳି ସଙ୍ଗୀନ ଦଫା ଲଗିଛି ତ ସେ ତ ପ୍ରତିକ୍ରିୟା ଦେବାକୁ ବାଧ୍ୟ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଲାଗିଛି କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ କାହିଁକି ମନା କରୁଛନ୍ତି ଦେଖନ୍ତୁ ମାଧୁରୀ ଜଙ୍ଗଲୀ ବିଭାଗର ଜଙ୍ଗଲୀ ରାଜ ପରି ଡିଏଫ୍ଓ ଏଠି ରାଜ କରୁଛନ୍ତି ତାଙ୍କ ତଳସ୍ତର ଅଧିକାରୀ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛନ୍ତି ତା ସହ ପୋଲିସ ବିଭାଗର ବଡ଼ ବଡ଼ିଆ ବାବୁମାନଙ୍କ ଉପରେ ଚେପା ହେଇଯାଇଛନ୍ତି ପୋଲିସ ଯେଉଁ ଚାପରେ ସେଥିପାଇଁ ବୋଧେ ପୋଲିସ ତାଙ୍କୁ ସୁରକ୍ଷା ଦେଇ ଆସୁଥିଲା କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରିଛି ଏସି ରୁମ୍ରେ ବସି ମଧ୍ୟ ଡିଏଫ୍ଓ ମହାଶୟଙ୍କର ଝାଳ ଫୁଟୁଥିଲା ବାରମ୍ବାର ପାଣି ମାଗୁଥିଲେ କିଛି ବିଶ୍ରାମ ନେବା ପାଇଁ ମଧ୍ୟ ଅନୁରୋଧ କରୁଥିଲେ ଯେ କ୍ରାଇମବ୍ରାଞ୍ଚକୁ ଯାହା ସୂଚନା ମିଳିଛି କିନ୍ତୁ ଡିଏଫ୍ଓ ଯେଉଁଭଳି ରାଜ କରୁଛନ୍ତି ପ୍ରଶ୍ନ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ଯେତେ ସବୁ ପ୍ରଶ୍ନ ପଚାରିଛି କିଛିଟା ପ୍ରଶ୍ନର କେବଳ ଉତ୍ତର ଦେଇଛନ୍ତି ଡିଏଫ୍ଓ କିନ୍ତୁ ପୁରାପୁରି ସମ୍ପୂର୍ଣ୍ଣ ଅନ୍ୟମାନଙ୍କୁ ଯେପରି ମାଡ଼ି ଜଗୁଆଳିଙ୍କୁ ଯେ ଯେଉଁଭଳି ଭାବେ ଡିଏଫ୍ କ୍ରାଇମବ୍ରାଞ୍ଚ ପ୍ରଶ୍ନ ପଚାରିଥିଲେ ତା ଉତ୍ତର ମଧ୍ୟ ପାଇ ସନ୍ତୁଷ୍ଟ ଥିଲେ କିନ୍ତୁ ଆଜି ସେହି କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ନାହାନ୍ତି ଏବଂ ଯେତେ ସବୁ ପ୍ରଶ୍ନ ପଚାରି ଯାଇଛି ତାର କିଛିଟା ମାତ୍ରକେ ଉତ୍ତର ଦେଇଛନ୍ତି କାହିଁକି ଏପରି ଉତ୍ତର ଦେଲେ ବା ଡିଏଫ୍ଓ ଯେଉଁ ଉତ୍ତର ଦେଇଛନ୍ତି ସେ ଉତ୍ତରରେ କ୍ରାଇମବ୍ରାଞ୍ଚ ଟିମ୍ ସନ୍ତୁଷ୍ଟ ନାହାନ୍ତି ଆଗାମୀ ଦିନରେ ତାଙ୍କୁ ଆଉ ଥରେ ତଦନ୍ତ ବା ତଦନ୍ତ ପରିସରଭୁକ୍ତ କରାଯିବ କି ଡିଏଫ୍ଓଙ୍କୁ ଏ ନେଇ ଡିଏସ୍ପି କ୍ରାଇମବ୍ରାଞ୍ଚ ଯିଏ ଜ୍ଞାନରଞ୍ଜନ ମିଶ୍ର ଅଛନ୍ତି ତାକୁ ଆମେ ଏ ନେଇ ପ୍ରଶ୍ନ ପଚାରିଥିଲୁ ଯେଉଁ ଯେଉଁ ମାନଙ୍କ ନାମରେ ଅଭିଯୋଗ ଆସୁଥିଲା ସେମାନଙ୍କୁ ପ୍ରଥମେ ଜେରା କରାଯିବ ତା ପରବର୍ତ୍ତୀ ସମୟରେ ଯାହାକୁ ସନ୍ଦେହ ଲାଗିବ ଯାହା ପ୍ରଶ୍ନର ସଠିକ୍ ଉତ୍ତର ପାଇନଥିବେ କ୍ରାଇମବ୍ରାଞ୍ଚର ଟିମ୍ ସେମାନଙ୍କୁ ପୁଣି ଥରେ ଜେରା କରାଯିବ ଏବଂ ଆଉ ଗୋଟେ ଯଦି କଥା କହିବା ମୁଖ୍ୟ ଅଭିଯୁକ୍ତ ଯାହା ଏବେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର ଅଭିଯୋଗରେ ଏତଲାରେ ଦେଇଥିଲେ ବିଦ୍ୟାଭାରତୀ ପଣ୍ଡା ତାକୁ ଖୁବ୍ କମ୍ ସମୟରେ ଖୁବ୍ କମ୍ ଦିନରେ ମଧ୍ୟ କରାଯିବ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ମାଧୁରୀ ଓକେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ସେଭଳି କୌଣସି ନିର୍ଦ୍ଧାରିତ ସମୟ ବା ନିର୍ଦ୍ଧାରିତ ଡେଟ୍ ଫିକ୍ସ କରାଯାଇଛି ଯେ ବିଦ୍ୟାଭାରତୀଙ୍କୁ କେବେ ପଚରାଉଚରା କରାଯିବ
से नहीं स्पष्ट करना क्राइमब्रांच डीएसपी जे ज्ञानरंजन मिश्र अच्छा से किसी स्पष्ट करना समय मुताबक जो गोटे गोटे लोक गुटाई जेरा कराऊँ गोटे गोटे लोक ठार तथ्य आधार कर जेरार कि सुफल मिलूला कहते किंतु आज डीएफओ संग्राम केशरी बेहरा कौन सी प्रश्नर उत्तर नदे गोटे सन्देह घर को ठेली मेडिकल जो रही मृत्युकालन जमानबंदी जो दाबी करुले डॉक्टर एवं तहसीलदार ही उपस्थित मृत्युकालन जमानबंदी निया किंतु गोटे वीडियो वायरल होता जो वीडियो डीएफओ महाशय से दिग नहीं क्राइमब्रांच तदंत कर दिग के क्राइमब्रांच कौन सूचना मिल पारी जहाँ आम विश्वस सूत्र खबर पाई जहाँ डीएफसी आज पालाखीन छाड़ी कटक जी परवर्त समय जे विद्याभारती पंडा अच्छा डाक जेरा कर संभावना रही माधुरी ओके बहुत बहुत धन्यवाद आपंकर तमाम सूचना और आलोचना जो कथ कह डीएफओ को जेरा करोट ना कौटे सतोषजनक उत्तर दे पारिना जो कि असंतुष्ट रही क्राइमब्रांचर टीम और आगामी दिन में कौन तदंत दिग के जाऊँगी ताकू ही अपेक्षा रही बहुत बहुत धन्यवाद।